ଦେଶର କୌଣସି ରାଜ୍ୟ ପାଇଁ ଏବେ ଦୂର ନୁହେଁ ଦିଲ୍ଲୀ। ସ୍ୱାଧୀନତା ପରଠାରୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦୂରତା ରଖି ଆସୁଥିଲେ ପୂର୍ବ ସରକାର। ବର୍ତ୍ତମାନର କେନ୍ଦ୍ର ସରକାର ରାଜ୍ୟର ଭିତ୍ତିଭୂମି ବିକାଶ ପାଇଁ ସଂକଳ୍ପବଦ୍ଧ। ଆସାମରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା 3,222 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପ। ପ୍ରଧାନମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ଆସାମ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା 3,222 କୋଟି ଟଙ୍କାର ତିନୋଟି ଉନ୍ନୟନମୂଳକ ପ୍ରକଳ୍ପ। ପେଟ୍ରୋଲିୟମ କ୍ଷେତ୍ରର ଏହି ତିନୋଟି ପ୍ରକଳ୍ପ ଉଦ୍ଘାଟନ କରିବା ସମୟରେ ତାଙ୍କ ସହିତ ସଭାରେ ଉପସ୍ଥିତ ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ରାଜ୍ୟପାଳ ପ୍ରଫେସର ଜଗଦୀଶ ମୁଖୀ ଏବଂ ରାଜ୍ୟର କେତେକ ମନ୍ତ୍ରୀ। ଏହି ଅବସରରେ ଧିମାଜିଠାରେ ଆୟୋଜିତ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ପୂର୍ବ ସରକାର ସମୟରେ ଆସାମ ଏବଂ ଅନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଅବହେଳା କରାଯାଇଛି। ମାତ୍ର ଏବେକାର କେନ୍ଦ୍ର ସରକାର ଏହି ଅଞ୍ଚଳରେ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ପ୍ରତିବଦ୍ଧ ଅଛନ୍ତି। ସ୍ୱାଧୀନତା ପରଠୁ ଶାସନ କ୍ଷମତାରେ ଥିବା ଦଳଗୁଡ଼ିକ ଆସାମର ରାଜଧାନୀ ଦିସପୁରକୁ ଦିଲ୍ଲୀଠାରୁ ଦୂର ବୋଲି ଭାବି ଆସିଛନ୍ତି। ମାତ୍ର ବିଜେପି ସରକାର ଅମଳରେ ଦିଲ୍ଲୀ ଏବେ ଦୂରରେ ନାହିଁ, ବରଂ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। उन्होंने दिसपुर को दिल्ली से बहुत दूर मान लिया था। इस सोच की वजह से असम का बहुत नुकसान हुआ, लेकिन अब दिल्ली दूर नहीं है, दिल्ली आपके दरवाजे पर खड़ा है। ପୂର୍ବ ସରକାର ଆସାମ ପ୍ରତି ବୈମାତୃକ ମନୋଭାବ ଦେଖାଇବା ସହିତ ଏଠାରେ ଯୋଗାଯୋଗ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଇତ୍ୟାଦିକୁ ଅବହେଳା କରିଥିଲେ, ଯାହାଫଳରେ ଏହି ଅଞ୍ଚଳ ବିକାଶ କ୍ଷେତ୍ରରେ ପଛେଇ ଯାଇଛି। ତେଜ ଗତି ସେ ମଜବୁତ ହୋତେ ପୂର୍ବୀ ଭାରତ କେ ବି ପ୍ରତୀକ ହେ ସାଥିଓ ଆତ୍ମନିର୍ଭର ବନତେ ଭାରତ କେ ଲିଏ ଲଗାତାର ଅପନେ ସାମର୍ଥ୍ୟ अपनी क्षमताओं में वृद्धि करना ये अत्यंत आवश्यक है। अंचल विकास में आसाम रो मुख्यमंत्री सर्बानंद सोनोवाल एवं केंद्र सरकार मिलित भाव में विभिन्न पदक्षेप नहींचंती। उभय केंद्र और राज्य सरकार भित्तिभूमि रो विकास में काम करछंती। आसाम भोली राज्य अनेक दृष्टि समृद्ध, मात्र पूर्व सरकार द्वारा विकास कार्य को अणदेखा करा जायछि। आसाम रो कला संस्कृति भल सिनेमा को जन्म देछि, ଯାହା ପର୍ଯ୍ୟଟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ରାଜ୍ୟକୁ ସଶକ୍ତ କରିବା ସହିତ ଆତ୍ମନିର୍ଭର କରାଇବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ନର୍ଥ ବ୍ୟାଙ୍କ ମେଁ ଭରପୁର ସାମର୍ଥ୍ୟ ହୋନେ କେ ବାବଜୁଦ ପହଲେ କି ସରକାରୋନେ ଇସ କ୍ଷେତ୍ର କେ ସାଥ ସୌତେଲା ବ୍ୟବହାର କିଆ। यहां की कनेक्टिविटी हो, अस्पताल हो, शिक्षा के संस्थान हो, उद्योग हो, पहले की सरकारों की प्राथमिकता में नजर ही नहीं आ रहे थे। सबका साथ, सबका विश्वास, सबका विकास इस मंत्र पर काम कर रही हमारी सरकार ने, सर्बानंद जी की सरकार ने इस भेदभाव को दूर किया। एही अवसर रे केंद्र मंत्री धर्मेंद्र प्रधान निजर अभिभाषण रखी कहिथिले, पूर्वोदय भारत पई आसाम रो विकास निहाति आवश्यक। मोदी सरकार को समय रे आसाम रो विकास पई किपरि पदक्षेप निया जायछि से बाबद रे प्रकाश करथिले केंद्र मंत्री। 95,000 करोड़ रुपया की निवेश प्रधानमंत्री नरेंद्र मोदी जी के आदेश में आसाम में आज हो रहा है। दो फायदा होगा, आसाम की नौजवानों की रोजगार, आसाम की सरकार को संपन्नता और रेवेन्यू मिलेगी, आपके विकास होगा। इसीलिए मैं समूचा पूर्व भारत की ओर से प्रधानमंत्री जी का आभार प्रकट करता हूँ। ଆସାମ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତିନୋଟି ପେଟ୍ରୋଲିୟମ ପ୍ରକଳ୍ପ ସହିତ ଧାମାଜୀ ଇଞ୍ଜିନିୟରିଂ କଲେଜ ଉଦ୍ଘାଟିତ ହୋଇଥିଲା। ଏହା ବ୍ୟତୀତ ସୁଆଲକୁଚି ଇଞ୍ଜିନିୟରିଂ କଲେଜ ମଧ୍ୟ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ।